ଏକ ଗାଁରେ ଜଣେ ଛାତ୍ର ଥିଲେ। ତାଙ୍କ ନାଁ ଥିଲା ଅରୁଣ। ଅରୁଣ ଅତ୍ୟଧିକ ଗରିବ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ବାପା ଜଣେ ଚାଷୀ ଥିଲେ, ଯେଉଁଥିରେ ସମୟ ସମୟରେ ଅର୍ଥର ବି ଅଭାବ ହେଉଥିଲା। କିନ୍ତୁ ଅରୁଣଙ୍କର ଏକ ସ୍ୱପ୍ନ ଥିଲା, ସେ ଭବିଷ୍ୟରେ ଏକ ଦକ୍ଷ ଡେଣ୍ଟିଷ୍ଟ ହେବେ। କିନ୍ତୁ ଗାଁ ଲୋକେ ତାଙ୍କୁ ପରିହାସ କରୁଥିଲେ ଆଉ କହୁଥିଲେ, ତୁ ଏପରି ସ୍ୱପ୍ନ କେମିତି ଦେଖିଛୁ, ତୁମେ କେବେ ସଫଳ ହେବ ନାହିଁ। କିନ୍ତୁ ଅରୁଣ ହାର ମାନିଲେନି। ସିଏ ଏକ ଦିନ ନିଷ୍ପାକ ହୋଇ ଚାଲିଗଲେ ଏକ ସହରର ଏକ ବଡ଼ ଛାତ୍ରବୃତ୍ତି ପାଇଁ ଆବେଦନ କରିବାକୁ। ସିଏ ଦିନ ରାତି ମେହନତ କଲେ, ଦିନ ରାତି ବିଭିନ୍ନ ପୁସ୍ତକ ପଢ଼ିଲେ ଏବଂ ଶେଷରେ ଅରୁଣଙ୍କର ଛାତ୍ରବୃତ୍ତି ମିଳିଗଲା। ସେ ସହରକୁ ଯାଇ ସେଠାରେ ଅତିଶ୍ରେଷ୍ଠ ଛାତ୍ର ହେଲେ। ସେ ସ୍କୁଲ ସମ୍ପୂର୍ଣ୍ଣ କରିବା ପରେ ଏକ ଭଲ ଡେଣ୍ଟିଷ୍ଟ ହେବାକୁ ସକ୍ଷମ ହେଲେ। ଜଣେ ଭଲ ଡେଣ୍ଟିଷ୍ଟ ହେଲା ପରେ ଅରୁଣ ନିଜ ପରିବାରକୁ ଉଚ୍ଚ ଜୀବନ ଦେଲେ। ତାପରେ ଅରୁଣ ଗାଁ ଲୋକଙ୍କ ପାଇଁ ଗାଁରେ ଏକ ଡେଣ୍ଟିଷ୍ଟ କ୍ଲିନିକ ଖୋଲିଲେ ଆଉ ଗାଁ ଲୋକଙ୍କ ସେବା କଲେ। ଅରୁଣଙ୍କର କଥା ଏହାକୁ ସ୍ପଷ୍ଟ କରିଦିଏ କି ଯଦି ଆମେ ନିଜ ସ୍ୱପ୍ନ ପ୍ରତି ଶ୍ରଦ୍ଧା ଦେଖିଥାଉ, ତେବେ କୌଣସି ବାଧା ଆମକୁ ରୋକିପାରିବ ନାହିଁ। ସ୍ୱପ୍ନ ଦେଖିବା ଆଉ ସେଇଗୁଡ଼ିକୁ ପୂରଣ କରିବାରେ ମେହନତ କରିବା ଆମକୁ ସଫଳତା ଦେଇପାରେ। ଏଠାରେ ଆମେ କ'ଣ ଶିଖିଲେ? ସ୍ୱପ୍ନ ଦେଖନ୍ତୁ, ସେଇଗୁଡ଼ିକୁ ସାକାର କରିବାକୁ ମେହନତ କରନ୍ତୁ, କେବେ ହାର ମାନିବେନି, କାରଣ ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ଦେବ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ। ନମସ୍କାର, ରହିଲି। ଦେଖା ହେବା ଆଗାମୀ କାହାଣୀରେ।